ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଜୟଦେବ, ମୋ ୟୁଟ୍ୟୁବ୍ ଜୟଦେବ 1978କୁ ସ୍ୱାଗତ। ପୁଣି ଏକ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏକ ବାର୍ତ୍ତା ରଖୁଛି। ଆଜିର ବାର୍ତ୍ତାଟି ହେଉଛି ଅନ୍ଧବିଶ୍ୱାସ ଭର୍ସେସ୍ ଆଧୁନିକ ମାନବ। ଆଜି ଭାରତ ଏକ ବିକାଶଶୀଳ ରାଷ୍ଟ୍ର ରୂପେ ପରିଚିତ। ଏ ବିକାଶଶୀଳ ରାଷ୍ଟ୍ରରେ ଆମେ ସମସ୍ତେ ଜଣେ ଜଣେ ସଚେତନ ନାଗରିକ। ବିଜ୍ଞାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରତିଟି ମୁହୂର୍ତ୍ତରେ ଆମ ଚତୁଃପାର୍ଶ୍ୱରେ ବିଜ୍ଞାନର ସହାୟତା ଲୋଡ଼ୁଛେ ଆମେ। ବିଜ୍ଞାନ ବିନା ବଞ୍ଚିବା ଅସମ୍ଭବ। ବିଜ୍ଞାନ କେଉଁ ଆଦିମ କାଳରୁ ଥିଲା, ଏବେ ଅଛି, ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ବିଜ୍ଞାନ ଆମ ପାଇଁ ଏକ ପଥ ପ୍ରଦର୍ଶକ ରୂପେ କାମ କରୁଥିବ। ତେଣୁ ଏଇ ବିଜ୍ଞାନ ଯୁଗରେ, ଏହି ପ୍ରଗତିଶୀଳ ରାଷ୍ଟ୍ରରେ ଆମେ ଜଣେ ଜଣେ ସମସ୍ତେ ସଚେତନ ନାଗରିକ। ତେଣୁ ସେଇ ହିସାବରେ ମୁଁ କହିବାକୁ ଚାହେଁ ଯେ ଆଜି ଅନେକ ଲୋକ ଏ ସୁପରଷ୍ଟିସନ୍ ବା ଅନ୍ଧବିଶ୍ୱାସ ଉପରେ ଭରସା ରଖିଛନ୍ତି। ଇଏ ଏକ ବିଡ଼ମ୍ବନାର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ସାପ କାମୁଡ଼ିଲେ ଆମେ ମେଡ଼ିକାଲକୁ ନ ଯାଇ ଅନ୍ୟମାନଙ୍କ କଥାରେ ପ୍ରରୋଚିତ ହୋଇ ଆମେ ଯାଉଛେ ଗୁଣିଆମାନଙ୍କ ପାଖକୁ, ଯାହାଦ୍ୱାରା ସାପ କାମୁଡ଼ିବାର ଯେଉଁ ଗୋଟେ ଘଣ୍ଟା, ଯାହା କୁହନ୍ତି ଗୋଲ୍ଡେନ୍ ପିରିୟଡ଼, ସେଇ ପିରିୟଡ଼ରେ ଆମେ ଯଦି ମେଡ଼ିକାଲରେ ପେସେଣ୍ଟକୁ ପହଞ୍ଚେଇବା, ନର୍ଭସ୍ କରାଇବା ନାହିଁ ବା ପେସେଣ୍ଟକୁ ଚଲେଇବା ନାହିଁ, ପେସେଣ୍ଟକୁ ଆଶ୍ୱସ୍ତି କରିବା ଯେ ପେସେଣ୍ଟ ପାଖରେ ଆମେ ଅନେକ ଉଦାହରଣ ଥୋଇବା ଯେ ଆମ ପାଖରେ ଆଖପାଖରେ ଜଣକୁ ସାପ କାମୁଡ଼ିଥିଲା, ବିଷାକ୍ତ ସାପ, ତାକୁ ମେଡ଼ିକାଲ ନେଲୁ, ସେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କଲା ଆଉ ତୁମେ ବି ମଧ୍ୟ ଭଲ ହେଇଯିବ। ଯଦି ଆମେ ଏମିତି କଥା ତାପରେ କହିବା, ସେ କ'ଣ ହେବ? ନର୍ଭସ୍ ହେବ ନାହିଁ, ଯାହାଦ୍ୱାରା ତା'ର କାର୍ଡ଼ିଆକ୍ ଆଉଟପୁଟ୍ ବା ବ୍ଲଡ଼ ସାର୍କୁଲେସନ୍ ଦ୍ରୁତଗତିରେ ନ ହେଇ ନର୍ମାଲ୍ ସ୍ଥିତିରେ ହେବ, ଯାହାଦ୍ୱାରା ପେସେଣ୍ଟଟିର ବିଷ ଅତି ଶୀଘ୍ର ପରିଚିତ ନ ହେଇ ପେସେଣ୍ଟଟି ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ। ଏବଂ ପେସେଣ୍ଟକୁ ଯଥାଶୀଘ୍ର ଆମେ ଆଣ୍ଟି ସ୍ନେକ୍ ଭେନମ୍ ଦେବାର ବ୍ୟବସ୍ଥା କରାଇବା। ଏଥିପ୍ରତି ସିଧା ଆମେ ମେଡ଼ିକାଲକୁ ପେସେଣ୍ଟକୁ ଯଥାଶୀଘ୍ର ନେଇଯିବା ଏକାନ୍ତ ଆବଶ୍ୟକ। ସେଇଭଳି ବିଲୁଆ, କୁକୁର, ବୁଲା ପଶୁ ଯେମିତିକି ମାଙ୍କଡ଼, ବିରାଡ଼ି, ଯେଉଁମାନଙ୍କ ଉପରେ ଆମର କର୍ତ୍ତୃତ୍ୱ କିଛି ନଥାଏ, ସେମାନେ ବାହାରେ ସାଧାରଣତଃ ବୁଲୁଥାନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ସେମାନଙ୍କୁ କୌଣସି ପଶୁ ଯଦି କାମୁଡ଼ିଥାଏ, ତେଣୁ ସେଇ ପଶୁ ଦେହରେ ଯଦି ରାବିଜ୍ର ଭୂତାଣୁ ବା ଜଳାନ୍ତକ ରୋଗର ଭୂତାଣୁ ଯଦି ଥାଏ, ତେବେ ତାହା ସେଇ ପଶୁ ମଧ୍ୟକୁ ଆସିଥାଏ। ସେଇ ପଶୁଟିକୁ ଆମେ ଯେତେବେଳେ ଘରେ ତାକୁ ତା ସଂସ୍ପର୍ଶରେ ଆସନ୍ତି, ସେ ଆମକୁ ଚାଟି ଦିଏ ବା ନଖରେ ରାମ୍ପି ଦିଏ। ତେଣୁ ଆମେ ତାକୁ ସାଧାରଣ କଥା ଭାବି ବା ନ ଭାବି ରହିବା କଥା ନୁହେଁ ଘରେ। ଯେମିତିକି ଛୋଟ ବିଲେଇଟେ ରାମ୍ପି ଦେଇଛି, ଆମେ ତାକୁ ଘରେ ପେସେଣ୍ଟକୁ ରଖିଦେବା, ତାକୁ ଆମେ ଅଣଦେଖା କରିବା, ତ କ'ଣ ହେବ? ଯଦି ପେସେଣ୍ଟ ବ୍ଲଡ଼ ବାହାରୁଛି ବା ଭିତରେ ବ୍ଲଡ଼ ସହିତ କଣ୍ଟାକ୍ଟ ଆସିଛି, ତାହେଲେ କ'ଣ ହେବ? ସେଇ ଯେଉଁ ପଶୁ ଦେହରେ ଥିଲା ଜଳାନ୍ତକ ରୋଗର ଭୂତାଣୁ, ତାହା ତା ନଖରେ କେବେ ତା ଜୀବ ମାଧ୍ୟମରେ ବା ଚାଟିଥିଲେ ସେ ତା ନଖକୁ ଯାଇଥିବ। ସେ ନଖ ଆମ ଶରୀରରେ ଯେତେବେଳେ ସିଏ ରାମ୍ପି ଦେଲା, ତାହାଦ୍ୱାରା ଆମ ବ୍ଲଡ଼କୁ ସେ ସମ୍ପ୍ରସାରିତ ହୋଇଥାଏ ବା ବ୍ଲଡ଼ରେ ମିଶି ଯାଇଥାଏ। ତେଣୁ କିଛି ଦିନ ପରେ କ'ଣ ହେବ ନା, ସେ ଜଳାନ୍ତକ ରୋଗରେ ଆମେ ଆକ୍ରାନ୍ତ ହୋଇପାରନ୍ତି, ଯାହାଦ୍ୱାରା ଥରେ ଯଦି ପେସେଣ୍ଟକୁ ଜଳାନ୍ତକ ରୋଗ ହେଲା, ତେବେ ଯେକୌଣସି ମେଡ଼ିକାଲକୁ ନେଲେ ମଧ୍ୟ ତାହା ବା ସେ ପେସେଣ୍ଟଟି କେବେ ବି ସୁସ୍ଥ ହେବ ନାହିଁ, ତ ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ଜାଣି ଜାଣି ଗୋଟେ ମୂଲ୍ୟବାନ ଜୀବନକୁ ନଷ୍ଟ ନ କରି, ଯଦି କୌଣସି ବୁଲା ପଶୁ କାମୁଡ଼ୁଛି, ତେବେ ଗୁଣିଆ ବା ବୈଦ୍ୟ ପାଖକୁ ନ ଯାଇ ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ ନେଇ ଆମେ ଜଳାନ୍ତକ ରୋଗର ଭୂତାଣୁ, ଯେଉଁଟା ଆମର ARV କହୁଛେ, ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରାଇବା, ଅର୍ଥାତ୍ ଡକ୍ଟରକୁ ଦେଖିକି ବ୍ୟବସ୍ଥା କରିବା, ଏଟା ନିହାତି ଆମ ପାଇଁ ଦରକାର। ତେଣୁ ଏଥିପ୍ରତି ମୁଁ ସମସ୍ତଙ୍କୁ କହି ରଖୁଛି, ଆମେ ସମସ୍ତେ ଏ ଦିଗ ପ୍ରତି ସଚେତନ ହେବା ଦରକାର, କାହିଁକି ନା ଜୀବନ ଆମର ମୂଲ୍ୟବାନ। ଯଦି ଥରେ ଆମେ ଅବହେଳା କରୁଛନ୍ତି, ତାହେଲେ ସେ ପେସେଣ୍ଟକୁ ଯେ ଜଳାନ୍ତକ ରୋଗ କେବେ ନା କେବେ ହେଉଛି, ତାହେଲେ ସେ ପେସେଣ୍ଟର ମୃତ୍ୟୁ ହେବାର ବହୁତ ସମ୍ଭାବନା ଅଛି। ତେଣୁ ହେ ଭାଇ ଭଉଣୀମାନେ, ହେ ମୋର ଦେଶବାସୀମାନେ, ସମସ୍ତେ ଏ ଦିଗରେ ସଚେତନ ହୁଅନ୍ତୁ, ଅନ୍ଧବିଶ୍ୱାସ ଠାରୁ ଦୂରେଇ ଯାଆନ୍ତୁ ଏବଂ କିଛି ଯଦି ଏମିତି ଘଟଣା ଘଟୁଛି, ସାପ, ବିଲୁଆ, କୁକୁର, ମାଙ୍କଡ଼, ବିରାଡ଼ି କିଛି କାମୁଡ଼ୁଛନ୍ତି, ତେବେ ଆମେ ତୁରନ୍ତ ମେଡ଼ିକାଲକୁ ନେଇ ଯଥାଶୀଘ୍ର ଆମେ ତାକୁ ଭ୍ୟାକ୍ସିନ୍ ନେବାର ବ୍ୟବସ୍ଥା କରିବା। ଯେହେତୁ ଆଗାମୀ ସମୟରେ ବର୍ଷା ଦିନ ଆସୁଛି, ତେଣୁ ଏ ବର୍ଷା ଦିନରେ କ'ଣ ହୁଏ? ଚାରିଆଡ଼େ ଅନାବନା ଘାସ ବା ଗଛ ବଢ଼ି ହୋଇଥାଏ, ଅପରିଷ୍କାର ହୋଇଥାଏ। ସାଧାରଣତଃ କ'ଣ ହୁଏ? ସାପମାନେ ଚଳପ୍ରଚଳ ହୋଇଥାନ୍ତି। ଆମେ ସନ୍ଧ୍ୟାବେଳେ ବାହାରକୁ ଗଲେ ଟର୍ଚ୍ଚ ନେଇକି ଯିବା ଦରକାର। ଯଦି ଟର୍ଚ୍ଚ ନ ନେବା, କ'ଣ ହେବ? ସାପଙ୍କ ଉପରେ ଯଦି ଆଘାତ ହେଲା ବା ଗୋଡ଼ ପକାଇ ଦିଅନ୍ତି, ସେମାନେ ଅନ୍ଧାରେ କାମୁଡ଼ି ଦିଅନ୍ତି, ଯାହାଦ୍ୱାରା ଯଦି ବିଷାକ୍ତ ସାପ ହୋଇଥିବ, ନିଶ୍ଚିତ ଭାବରେ ଆମେ କ୍ଷତିଗ୍ରସ୍ତ ହେବା ଏବଂ ଆମେ ବିଳମ୍ବ କଲେ ଆମର ମୃତ୍ୟୁ ହେବାର ସମ୍ଭାବନା ଅଧିକ। ତେଣୁ କୌଣସି ଅନନୋନ୍ ବାଇଟ୍ ହେଲେ, ଅଜଣା ଜିନିଷ କାମୁଡ଼ିଲେ ଆମେ ତୁରନ୍ତ ମେଡ଼ିକାଲକୁ ଯାଇ ତାର ପ୍ରପର୍ ଚିକିତ୍ସା କରାଇବା ଏକାନ୍ତ ଅନିବାର୍ଯ୍ୟ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ଏହି କଥାଟିକୁ ଶୁଣିବା ଏବଂ ଏହା ପ୍ରତି ସଚେତନ ହେଇ ଉଚିତ ପଦକ୍ଷେପ ନେଲେ ଆମ ଜୀବନ ବଞ୍ଚିଯିବ। ଏହା ଛଡ଼ା ଆଉ କିଛି ମଧ୍ୟ ଏ ଯେଉଁ ଝଡ଼ା ଫୁଙ୍କା ହେଉଛି ବା ଆମର ଚେଙ୍କ ପଦ୍ଧତି ଅଛି, ସେଥିରୁ ମଧ୍ୟ ନିବୃତ୍ତ ରହିବା। ରୋଗ ହେଲେ ଆମେ ମେଡ଼ିକାଲ ଯାଇ ଡକ୍ଟରକୁ ଦେଖାଇ ପ୍ରପର୍ ଟ୍ରିଟମେଣ୍ଟ କରିବା ଦରକାର। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ କୌଣସି ଲୋକର ଏବେ ଯେଉଁ ବର୍ଷା ଦିନ ଆସୁଛି ଯେ କଞ୍ଜକ୍ଟିଭାଇଟିସ୍ ହେଇପାରେ ବା ଆଖି ଧରା ରୋଗ ହେଇପାରେ। ତେଣୁ ଆଖି ଧରା ରୋଗ ହେଲେ, ଏହା ଯେହେତୁ ଗୋଟେ ଭୂତାଣୁଜନିତ ରୋଗ, ତେଣୁ କୌଣସି ମେଡ଼ିସିନ କାମ କରେନି। ସାଧାରଣତଃ ଆସ୍ତେ ଆସ୍ତେ ଧୀରେ ଧୀରେ ଛାଡ଼େ। କିନ୍ତୁ ଆମେ ଯଦି ଡକ୍ଟରକୁ ଦେଖେଇ ତା ପ୍ରପର୍ ଟ୍ରିଟମେଣ୍ଟ କରିବା, ତାହେଲେ ପେସେଣ୍ଟର ସିମ୍ପଟୋମେଟିକ୍ ରିଲିଫ୍ ମିଳିବ ଏବଂ ଧୀରେ ଧୀରେ ପେସେଣ୍ଟଟି ସୁସ୍ଥ ହେବ। ତ ଆମେ କ'ଣ କରନ୍ତି? ଅଜାଣତରେ ବେଳେବେଳେ ଆମର ଭାଇ, ଦାଦା ବା ଖୁଡ଼ି କେହି ଯଦି ଆଖି ଡ୍ରପ୍ ପକାଉଥିବେ, ଆମେ ତାକୁ ନ ଜାଣି ସେ ଡ୍ରପ୍ ପକାଇ ଦିଅନ୍ତି। ବେଳେବେଳେ ଏହାଦ୍ୱାରା ଆଖି ମଧ୍ୟ ଅନେକାଂଶରେ ନଷ୍ଟ ହେବାର ବହୁତ ସମ୍ଭାବନା ଥାଏ। ତ ସେ ଦିଗ ପ୍ରତି ମଧ୍ୟ ଆମେ ସଚେତନ ହେବା। ଏହା ସହିତ ଜ୍ୱର ହେଲେ ବା କୌଣସି ରୋଗ ହେଲେ ଆମେ ମନେ ମନେ କୌଣସି ମେଡ଼ିସିନ ଷ୍ଟୋରକୁ ଯାଇ କୌଣସି ମେଡ଼ିସିନ ସେମିତି ଖାଇବା ଉଚିତ ନୁହେଁ। ତ ଆମେ ପ୍ରପର୍ ଡକ୍ଟରକୁ ଦେଖେଇ ପ୍ରପର୍ ମେଡ଼ିସିନ ଆମେ ଖାଇବା ଏକାନ୍ତ ଅନିବାର୍ଯ୍ୟ। ଆଣ୍ଟିବାୟୋଟିକ୍ ଗୋଟେ ଏମିତି ଜିନିଷ, ଆଣ୍ଟିବାୟୋଟିକ୍ ଉପରେ କହୁଛି। So antibiotic is a actually is a chemical substance which is enabled to kill directly the bacteria or inhibit the growth of bacteria. ଏ ବ୍ୟାକ୍ଟେରିଆକୁ ସମୂଳ ଭାବେ ମାରିଥାଏ ବା ବ୍ୟାକ୍ଟେରିଆର ଗ୍ରୋଥକୁ ଇଏ ପ୍ରିଭେଣ୍ଟ କରିଥାଏ। ତ ଆଣ୍ଟିବାୟୋଟିକ୍ ଆମ ଶରୀରରେ ବିଭିନ୍ନ ରୋଗକୁ ବିନାଶ କରିପାରେ, ଯେଉଁଟାକି ଆମର ଇନଫେକ୍ଟେଡ଼ ଡିଜିଜ୍। ସେଥିପାଇଁ କେଉଁ ରୋଗକୁ କେଉଁ ଆଣ୍ଟିବାୟୋଟିକ୍ ଦରକାର, ସେଥିପାଇଁ ଆମେ ଡକ୍ଟର ଦେଖେଇ ଆଣ୍ଟିବାୟୋଟିକ୍ ପ୍ରପର୍ କୋର୍ସ ନେବା ଦରକାର। ତ କାହିଁକିନା ବେଳେବେଳେ ଆଣ୍ଟିବାୟୋଟିକ୍ ଆମେ କହିଦେଇକି ମେଡ଼ିକାଲରୁ ବା ମେଡ଼ିସିନ ଷ୍ଟୋର ନେଇ ଆସନ୍ତି, 2 ଦିନ ବା ଦିନେ ଖାଇଦେଇ ବନ୍ଦ କରିଦିଅନ୍ତି। ଏହାଦ୍ୱାରା ମଧ୍ୟ ଡ୍ରଗ୍ ରେଜିଷ୍ଟାନ୍ସ ହେବାର ଅଛି। ତ ଯାହାଦ୍ୱାରା ସେଇ ରୋଗ ଆଉଥରେ ହେଲେ ସେ ଆଣ୍ଟିବାୟୋଟିକ୍ ଆଉ କାମ କରିବ ନାହିଁ। ତ ନିବେଦନ କରିବି, ଆମେ ଯାହା ବି କରିବା ପ୍ରପର୍ ଡକ୍ଟରକୁ କନସଲ୍ଟ କରି ଯଥା ମେଡ଼ିସିନ ଖାଇଲେ ଆମ ରୋଗ ଭଲ ହେବ। Thank you. ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ନାଇଟ୍।